नमस्कार वेलकम बैक टू बैक्टू क्लास ट्वेंटी ट्वेंटी भिडियो आम मड्यूल थार्टन रार्ट टूर भिड देखा आपड़ जदि पार्ट ओान रिडियो देखी ना मुझे डेस्क्रिप्सन लिंक देदेव आप देख नोट यापर आपं जदि यारिडीएफ नोट पाया चाहते तेब टेलीग्राम चेल जॉन करते टेलीग्राम नोट प्रोभाइड करदेवि चलत भिडटी स्टार्ट प्रथम नोट देखा नेतृत्व साधारण लोकर भाषा नेतृत्व कहले जड़े अधिकारी ପ୍ରତିଛବି ବହନ କରିବା ବା କେହି ଜଣେ ପ୍ରଚୁର କ୍ଷମତା ସହିତ କିମ୍ବା ଗୋଟିଏ ଗୋଷ୍ଠୀର ଲୋକମାନଙ୍କୁ ବା ଗୋଟିଏ ସଂଗଠନକୁ ପ୍ରଭାବିତ କରିବାକୁ ବୁଝାଏ ତାପରେ ନୋଟ୍ ଦେଖିବା କ୍ଷମତା ପୁରସ୍କାର ଏବଂ ଦଣ୍ଡର ପ୍ରୟୋଗ ସହିତ ଅନ୍ୟ ବ୍ୟକ୍ତିମାନଙ୍କର ବ୍ୟବହାର ପରିବର୍ତ୍ତନ କରିବାର ସାମର୍ଥ୍ୟକୁ କ୍ଷମତା କୁହାଯାଏ କ୍ଷମତା ପୁଣି ତିନି ପ୍ରକାରର ଏକରେ ହେଲା ବଳପୂର୍ବକ କ୍ଷମତା ବା ବ୍ୟକ୍ତିଗତ କ୍ଷତି ଦୁଇରେ ହେଲା ଲାଭଜନକ କ୍ଷମତା ବା ଅର୍ଥ ତିନିରେ ହେଲା ବିଧିସଙ୍ଗତ କ୍ଷମତା ବିଧି ନୀତି ଏବଂ ନିୟମ ସମୂହ ଅଧିକାର ଅଧିକାର ବିଧିସଙ୍ଗତ କ୍ଷମତା ଅଟେ ତାପର ନୋଟ୍ ଦେଖିବା ସର୍ବୋତ୍ତମ ଶୈଳୀ ବିନା ଅଧିକାରରେ ଅନ୍ୟମାନଙ୍କୁ ପ୍ରଭାବିତ କରିବାରେ ସକ୍ଷମ ହେବା ଏବଂ ପୁରସ୍କାର ବା ଦଣ୍ଡର ଭୟମୁକ୍ତ ବିଶ୍ୱାସର ଏକ ବାତାବରଣ ସୃଷ୍ଟି କରିବାକୁ ନେତୃତ୍ୱର ସର୍ବୋତ୍ତମ ଶୈଳୀ କୁହାଯାଏ ପ୍ରଭାବର ଛାପ ଦୃଢ଼ତର ଗ୍ରହଣୀୟ ଏବଂ ଦୀର୍ଘସ୍ଥାୟୀ ଅଟେ ଆପଣ ଏହି ପେଜ୍ଟିର ସ୍କ୍ରିନସଟ୍ ରଖିପାରିବେ ତାପରେ ନୋଟ୍ ଦେଖିବା ଯଦି କାର୍ଯ୍ୟ ଆଧାରରେ ଆପଣ ଜଣେ ମୁଖ୍ୟ ହୋଇଥାନ୍ତି ତେବେ ଆପଣ ସ୍ଥିତି ଆଧାରରେ ମୁଖ୍ୟ ହେବା ସହିତ ଆପଣ ଆତ୍ମବିଶ୍ୱାସୀ ହୋଇପାରନ୍ତି ଏବଂ ଏପରିକି ଚାଲୁ ରହିଥିବା ପ୍ରଶାସନିକ ଓ ପରିଚାଳନାଗତ କାର୍ଯ୍ୟର ଆବଶ୍ୟକତା ବାହାରେ ପ୍ରଚେଷ୍ଟା କରିପାରନ୍ତି କାର୍ଯ୍ୟ ଆଧାରରେ ଜଣେ ମୁଖ୍ୟ ରୂପେ ନିର୍ଣ୍ଣକ୍ତ ମାପଦଣ୍ଡ ଗୁଡ଼ିକ ଉପରେ ଆପଣଙ୍କ ବିଦ୍ୟାଳୟର ସାମ୍ପ୍ରତିକ ସ୍ଥିତିକୁ ଫଳପ୍ରଦ ଭାବେ ନିଦାନ କରିବା ନିମିତ୍ତ ଆପଣଙ୍କର ଆବଶ୍ୟକୀୟ ଜ୍ଞାନକୌଶଳ ଏବଂ ମନୋବୃତ୍ତି ରହିବା ଦରକାର ସେହି ମାପଦଣ୍ଡ ଗୁଡ଼ିକ ହେଲା ଭିତ୍ତି ସଂରଚନା ସମୂଳ ଉପଲବ୍ଧତା ଶିକ୍ଷକଙ୍କ ସାମର୍ଥ୍ୟ ବା କ୍ଷମତା ଶିକ୍ଷାର୍ଥୀଙ୍କ ଶିକ୍ଷଣ ସ୍ତର ଶିକ୍ଷାର୍ଥୀଙ୍କ ଶିକ୍ଷଣ ଆବଶ୍ୟକତା ସେମାନଙ୍କ ପୃଷ୍ଠଭୂମି ଏବଂ ସେମାନଙ୍କ ସାମର୍ଥ୍ୟକୁ ବୁଝିବା ଗୋଷ୍ଠୀ ଏବଂ ପିତାମାତା ଯାହାର ଆବଶ୍ୟକତା ଆପଣଙ୍କ ବିଦ୍ୟାଳୟ ପୂର୍ଣ୍ଣ କରିଥାଏ ସେମାନଙ୍କ ଲକ୍ଷଣ ବୁଝିବା ଆପଣଙ୍କ ବିଦ୍ୟାଳୟ କେଉଁଠି ଅଛି ଓ ପ୍ରତ୍ୟେକ ପିଲାକୁ ସମର୍ଥ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ଆପଣ ସମର୍ଥ ହେବା ନିମିତ୍ତ କେଉଁଠିକୁ ଏହାକୁ ନେ ଏହାକୁ ନେବାକୁ ଚାହାନ୍ତି ସେ ସମ୍ପର୍କିତ ଏକ ବ୍ୟାପକ ବୋଧଗମ୍ୟତା ଏହା ଆପଣଙ୍କୁ ପ୍ରଦାନ କରିବ ଏହି ଲକ୍ଷ୍ୟ ସହିତ କାର୍ଯ୍ୟ ଆଧାରରେ ଜଣେ ମୁଖ୍ୟ ରୂପେ ସମସ୍ତ ଉପଭୋକ୍ତାଙ୍କ ସହ ଆପଣଙ୍କ ବିଦ୍ୟାଳୟ ପାଇଁ ଏକ ସାଧାରଣ ଦୃଷ୍ଟିଭଙ୍ଗୀ ଆପଣ ସୃଷ୍ଟି କରିପାରିବେ କାର୍ଯ୍ୟ ଆଧାରରେ ଜଣେ ମୁଖ୍ୟଙ୍କର ମୌଳିକ ବିଶେଷତା ସମୂହକୁ ଆସନ୍ତୁ ଆଉ ଥରେ ସଂକ୍ଷେପଣ କରିବା ଏକରେ ହେଲା କାର୍ଯ୍ୟ ଆଧାରରେ ଜଣେ ମୁଖ୍ୟ ପଦକ୍ଷେପ ନେଇପାରିବେ ଦୁଇରେ ସ୍ୱ ଅଭିପ୍ରେରଣ ତିନିରେ ଅନ୍ୟମାନଙ୍କୁ ଅଭିପ୍ରେରିତ କରନ୍ତି ଶିକ୍ଷକ ଶିକ୍ଷାର୍ଥୀ ପିତାମାତା ଗୋଷ୍ଠୀ ଚାରିରେ ଆତ୍ମବିଶ୍ୱାସ ପାଞ୍ଚରେ ଶିକ୍ଷକ ଶିକ୍ଷାର୍ଥୀ ଓ ଅନ୍ୟାନ୍ୟ ଉପଭୋକ୍ତାମାନଙ୍କ ପ୍ରତି ସହାନୁଭୂତି ଆପଣ ଏହି ପେଜ୍ଟିର ସ୍କ୍ରିନ୍ସଟ୍ ରଖିପାରିବେ ତା'ପରେ ନୋଟ୍ ଦେଖିବା ଶିକ୍ଷକ ମୁଖ୍ୟ ବା ବିଦ୍ୟାଳୟ ମୁଖ୍ୟ ହେବାର ଏହି ଯାତ୍ରା ଆରମ୍ଭ ଦୃଢ଼ତା ଉତ୍ସାହ ଚରିତ୍ର ମନୋବଳ ଏବଂ ନିରନ୍ତର ପ୍ରଚେଷ୍ଟା ଆବଶ୍ୟକ କରେ ଏହି ଯାତ୍ରାରେ ଆଗେଇବାରେ ଗୋଟିଏ ଉପାୟ ହେଉଛି ନିଜ ଭିତରେ ଜ୍ଞାନ କୌଶଳ ଓ ମନୋବୃତ୍ତିର ତିନୋଟି ଅଂଶକୁ ଆକଳନ କରିବା ଯାହା ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାର ଲକ୍ଷ୍ୟ ସହିତ ଏକ ପ୍ରଭାବଶାଳୀ ବିଦ୍ୟାଳୟ ମୁଖ୍ୟ ହେବା ପାଇଁ ପ୍ରାସଙ୍ଗିକ ଅଟେ ପ୍ରଶାସନିକ ଓ ଆର୍ଥିକ ନୀତି ସମୂହ ଏବଂ ଧାରଣା ଓ ଶୈକ୍ଷିକ ବିଷୟବସ୍ତୁ ସମ୍ପର୍କିତ ଜ୍ଞାନର ପ୍ରୟୋଗ ସମୂହ ଉପରେ ଗଭୀର ବଦ୍ଧକ୍ଷମତା ହାସଲ କରାଯାଇପାରିବା ଭଳି କେତେକ କ୍ଷେତ୍ର ଆପଣଙ୍କ ଜ୍ଞାନର ସମ୍ପ୍ରସାରଣ ପାଇଁ ହୋଇପାରିବ କୌଶଳଗୁଡ଼ିକ ସହ ସମ୍ପର୍କିତ କ୍ଷେତ୍ର ସମୂହ ଯୋଗାଯୋଗ ନିଷ୍ପତ୍ତି ନେବା ସମସ୍ୟା ସମାଧାନ ଏବଂ ସୂଚନା ଯୋଗାଯୋଗ ଓ ପ୍ରଯୁକ୍ତିବିଦ୍ୟାର ବିକାଶ ଆଦି ହୋଇପାରିବ ତିନୋଟି ମଧ୍ୟରୁ ନୂତନ ମନୋବୃତ୍ତି ଗୁଡ଼ିକର ବିକାଶ କରିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାହା ଆପଣଙ୍କୁ ଜଣେ ସକ୍ରିୟ ମୁଖ୍ୟ ରୂପେ ପରିଗଣିତ କରିବ ଯେପରି ସକାରାତ୍ମକ ହେବେ ପ୍ରଚେଷ୍ଟା କରିବା ସହଭାଗୀ ମନୋବୃତ୍ତି ରଖିବା ପ୍ରତ୍ୟେକ ପିଲା ଶିଖିପାରିବେ ଓ ପ୍ରତ୍ୟେକ ଶିକ୍ଷକ ବୃତ୍ତିଗତ ଭାବେ ବିକାଶ କରିପାରିବେ ବୋଲି ବିଶ୍ୱାସ କରିବା ଇତ୍ୟାଦି ଏହି ଅଧିବେଶନ ଗୁଡ଼ିକରେ ଆପଣ ଅଧିକ ଶୈକ୍ଷିକ ନେତୃତ୍ୱ ଓ ଆପଣଙ୍କ ବିଦ୍ୟାଳୟରେ ଏକ ଶିକ୍ଷଣ ସଂସ୍କୃତି ବିକାଶ କରିବା ବିଷୟରେ ଅଧିକ ଶିଖିବେ ଜଣେ ବିଦ୍ୟାଳୟ ମୁଖ୍ୟ ଏବଂ ଶିକ୍ଷକ ମୁଖ୍ୟ ରୂପେ ଆପଣଙ୍କ ଭିତରେ ନେତୃତ୍ୱ ସାମର୍ଥ୍ୟଗୁଡ଼ିକୁ ସୃଷ୍ଟି ହେବାର ବ୍ୟାପକ ରୂପେ ଏହି କାର୍ଯ୍ୟକ୍ରମ ସାହାଯ୍ୟ କରିବ ଆପଣ ଏହି ପେଜ୍ଟିର ସ୍କ୍ରିନଟ୍ ରଖିପାରିବେ ତାପରେ ନୋଟ୍ ଦେଖିବା ବିଦ୍ୟାଳୟ ମୁଖ୍ୟ ବା ବ୍ୟବସ୍ଥାସ୍ତରୀୟ କର୍ମକର୍ତ୍ତା ଭାବେ କାର୍ଯ୍ୟ କରୁଥିବା ସମୟରେ ଆପଣ କେଉଁଠି ଅଛନ୍ତି ନିଷ୍ପତ୍ତି ନିଅନ୍ତୁ ପ୍ରଶାସକ ବା ଆଡ଼ମିନିଷ୍ଟ୍ରେଟର ନୀତି ନିୟମ ସମୂହ ବା ପ୍ରତି ସମୂହ ପ୍ରତି ଆନୁଗତ୍ୟ ପ୍ରକାଶ କରିବା ପରିଚାଳକ ବା ମ୍ୟାନେଜର ନିର୍ଦ୍ଧାରିତ କାର୍ଯ୍ୟଭାର ଏବଂ ସମ୍ପର୍କକୁ ବଜାୟ ରଖିବା ମୁଖ୍ୟ ବା ଲିଡ଼ର ସନ୍ନିବିଷ୍ଟ ରଶ୍ମିଗୁଚ୍ଛ ଭଳି ଦୃଷ୍ଟିଭଙ୍ଗୀ ରଖିବା ତାପରେ ଚାଲନ୍ତୁ ଦେଖିବା କାର୍ଯ୍ୟ ପରିସର ବୃଦ୍ଧି କାରଣରୁ ଆପଣଙ୍କ କାର୍ଯ୍ୟ କରିବା ସ୍ୱଭାବର ପରିବର୍ତ୍ତନକୁ ଆପଣ ଛବିରେ ଦେଖିପାରିବେ କାର୍ଯ୍ୟ ପରିଚାଳନା କରିବା ସମୟରେ ଯେତେବେଳେ ଆପଣ କେବଳ ନୀତି ଓ ନିୟମ ଭିତରେ କାର୍ଯ୍ୟ କରନ୍ତି ଆପଣଙ୍କୁ ଅଧିକ ମାତ୍ରାରେ ପ୍ରଶାସକ ପ୍ରଭୃତି ପ୍ରଦର୍ଶିତ କରିବାକୁ ପଡ଼ିଥାଏ ଆପଣଙ୍କ କାର୍ଯ୍ୟଧାରା ସଂକୀର୍ଣ୍ଣ ହୋଇଥାଏ ଅଧିକାଂଶ ଘଟଣାରେ ଆପଣ ସୂଚନା ବା ନିର୍ଦ୍ଦେଶ ସମୂହକୁ ଅପେକ୍ଷା କରନ୍ତି ଏବଂ ନିଜ ସିଦ୍ଧାନ୍ତ ଗ୍ରହଣ କୌଶଳଗୁଡ଼ିକ ଉପରେ ନିର୍ଭର ନ କରି ପ୍ରତିକ୍ରିୟାଶୀଳ ହୁଅନ୍ତି ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟ ଏବଂ ବିଭାଗ ଗୁଡ଼ିକ ପରିଦର୍ଶନ କରି ଆପଣଙ୍କ ବିଦ୍ୟାଳୟରେ ସହଜ ପରିଚାଳନା ପାଇଁ ଯେତେବେଳେ ଆପଣ ନିଜର ପ୍ରଜ୍ଞା ବିନିଯୋଗ କରନ୍ତି ସେତେବେଳେ ପ୍ରଶାସନ ସୀମାର ଅଳ୍ପ ବାହାରକୁ ଯାଇ ପରିବର୍ଦ୍ଧିତ ସୀମା ସହିତ ଆପଣ ଅଧିକତର ଏକ ପରିଚାଳକ ଭାବେ କାର୍ଯ୍ୟ କରନ୍ତି ତେବେ ଜଣେ ମୁଖ୍ୟଙ୍କର ଭୂମିକା ଏହାଠାରୁ ଅଧିକ ଆଗରେ ଜଣେ ମୁଖ୍ୟ କ'ଣ ହେବା ଉଚିତ ଚାଲନ୍ତୁ ଦେଖିବା ଜଣେ ମୁଖ୍ୟ ଉତ୍ତମ ବିକଶିତ ଏବଂ ପୋଷିତ ଦଳଗୁଡ଼ିକ ସହିତ ବିନିମୟ ଦୃଷ୍ଟିଭଙ୍ଗୀର ବିକାଶ କରନ୍ତି ଏବଂ ଦୃଷ୍ଟିଭଙ୍ଗୀକୁ ଅଭ୍ୟାସ ବା କାର୍ଯ୍ୟରେ ରୂପାନ୍ତରିତ କରନ୍ତି ବିଦ୍ୟାଳୟ ସହ ଦୃଷ୍ଟିଭଙ୍ଗୀ ବା ଶ୍ରେଣୀ ଦୃଷ୍ଟିଭଙ୍ଗୀ ଏକ ପରିବେଶ ସୃଷ୍ଟି କରନ୍ତି ଯାହା ସହଭାଗୀ ମାନବୀୟ ସମ୍ପର୍କ ଦଳ ଗଠନ କରିବ ଏବଂ ଆଗେଇ ନେବା ଦଳଗତ ପ୍ରଚେଷ୍ଟାଗୁଡ଼ିକୁ ସହାୟତା କରିବାକୁ ପ୍ରୋତ୍ସାହିତ କରେ ବିଦ୍ୟାଳୟ ଦୃଷ୍ଟିଭଙ୍ଗୀ ଶ୍ରେଣୀ ଦୃଷ୍ଟିଭଙ୍ଗୀ ଜଣେ ମୁଖ୍ୟ କାର୍ଯ୍ୟ ସମୂହ ମାଧ୍ୟମରେ ଅନୁପ୍ରାଣିତ କରନ୍ତି ଏବଂ ଏକ ସହାୟକ ସଂସ୍କୃତି ପ୍ରଦାନ ପୂର୍ବକ ଅଭିପ୍ରେରିତ କରନ୍ତି ଶିକ୍ଷକ ଶିକ୍ଷାର୍ଥୀ ଏବଂ ଅନ୍ୟାନ୍ୟ ଉପଭୋକ୍ତାମାନଙ୍କୁ ଅଭିପ୍ରେରିତ କରିବା ବୋଧହୁଏ ବିଦ୍ୟାଳୟ ମୁଖ୍ୟ ରୂପେ ବହୁବିଧ ଭୂମିକା ଏବଂ ଦାୟିତ୍ୱ ସମୂହକୁ ନିର୍ବାହ କରିବାର ଏକ ବଦ୍ଧଗମ୍ୟତାରେ ଯୋଡ଼ିବା ପାଇଁ ଆପଣଙ୍କର ଆହୁରି ଅଧିକ କିଛି ରହିଥିବ ଏହି ପ୍ରାରମ୍ଭିକ ଆଲୋଚନାକୁ ଭିତ୍ତି କରି ଆସନ୍ତୁ ବିଦ୍ୟାଳୟ ନେତୃତ୍ୱ ସମ୍ପର୍କ ସମ୍ପର୍କିତ ଆମର ବଦ୍ଧଗମ୍ୟତା ଉପରେ ଚିନ୍ତନ କରିବା ଆପଣ ଏହି ପେଜ୍ଟିର ସ୍କ୍ରିନଟ୍ ରଖିପାରିବେ ତାପରେ ନୋଟ୍ ଅଛି ଆସନ୍ତୁ ଆମ ଶିକ୍ଷଣକୁ ଏକତ୍ରୀକରଣ କରିବା ବିଦ୍ୟାଳୟ ନେତୃତ୍ୱ ସକାରାତ୍ମକ ପରିବର୍ତ୍ତନ ଆଣିବା ନିମିତ୍ତ ବିଦ୍ୟାଳୟ ପରିପ୍ରେକ୍ଷୀରେ ନିଜ ଅନ୍ୟମାନେ ଶିକ୍ଷକ ଶିକ୍ଷାର୍ଥୀ ପିତାମାତା ଗୋଷ୍ଠୀ ଏବଂ ଅନ୍ୟାନ୍ୟ ଉପଭୋକ୍ତା ସମୂହ ଏବଂ ବିଦ୍ୟାଳୟ ପରିବେଶଗୁଡ଼ିକ ଉପରେ ପ୍ରଭାବର ଏକ ପ୍ରକ୍ରିୟାକୁ ନେତୃତ୍ୱ ସୂଚିତ କରେ ଯାହା ଏକ ଦୀର୍ଘକାଳୀନ ସ୍ଥାୟୀ ରୂପାନ୍ତରଣକୁ ଆଗେଇ ନିଏ ବିଦ୍ୟାଳୟ ମୁଖ୍ୟମାନଙ୍କୁ ଏହା କରିବାକୁ ଆବଶ୍ୟକ କରେ ଜ୍ଞାନ କୌଶଳ ଏବଂ ମନୋବୃତ୍ତି ସମୂହର ଆହରଣ ଯାହା ନିଜର ବ୍ୟକ୍ତିଗତ ଓ ବୃତ୍ତିଗତ ବିକାଶକୁ ଆଗେଇ ନିଏ ଏବଂ ଜଣକୁ ଭୂମିକା ଆଦର୍ଶ ରୂପେ ଅବସ୍ଥାପିତ କରେ ଅଭିପ୍ରେରଣ ଏବଂ ତାଲିମ ମାଧ୍ୟମରେ ଅନ୍ୟମାନଙ୍କ ଶିକ୍ଷାର୍ଥୀ ବା ଶିକ୍ଷକ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବ ଯାହାଫଳରେ ସେମାନେ ମଧ୍ୟ ଜଣେ ମୁଖ୍ୟ ରୂପେ ବିକଶିତ ହେବେ ତାପରେ ଦେଖିବା ଶିକ୍ଷକଙ୍କ ନେତୃତ୍ୱ ନିଜ ଭିତରେ ଜ୍ଞାନ କୌଶଳ ଏବଂ ମନୋବୃତ୍ତି ଗୁଡ଼ିକର ଅଭିବୃଦ୍ଧି ସମ୍ପର୍କିତ ଏକ ନିରନ୍ତର ପ୍ରକ୍ରିୟାକୁ ଶିକ୍ଷକଙ୍କ ନେତୃତ୍ୱ ଅନ୍ତର୍ଭୁକ୍ତ କରିଥାଏ ଯାହା ପିଲାମାନଙ୍କର ଶିକ୍ଷଣ ଆବଶ୍ୟକତା ଗୁଡ଼ିକ ପୂରଣ କରିବା ନିମିତ୍ତ ପୁରୁଣା ଏବଂ ନୂଆ ନୂଆ ଆହ୍ୱାନର ପରିଚାଳନା ପାଇଁ ପଦକ୍ଷେପ ନେବା ଓ ନିଜର ଶିକ୍ଷାଦାନ କାର୍ଯ୍ୟରେ ଅଭିବୃଦ୍ଧି କରିବା ପାଇଁ ଉଦ୍ଦିଷ୍ଟ ଏହା ମଧ୍ୟ ଅନ୍ତର୍ଭୁକ୍ତ କରେ ପରୀକ୍ଷଣ ନିମିତ୍ତ ପଦକ୍ଷେପ ନୂତନ ଜ୍ଞାନ ଏବଂ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ପଦ୍ଧତିଗୁଡ଼ିକ ସୃଷ୍ଟି କରିବାକୁ ବୃତ୍ତିଗତ ଅନୁସନ୍ଧାନରେ ଅଭିନବତା ଆଣିବା ଓ ନିୟୋଜିତ କରିବା ଜଣେ ଚିନ୍ତନଶୀଳ ପେସାଦାର ହେବା ଆହୁରି ମଧ୍ୟ ଅନ୍ତର୍ଭୁକ୍ତ କରେ ଶ୍ରେଣୀ ବିଦ୍ୟାଳୟ ଏବଂ ବିଦ୍ୟାଳୟ ଚାରିକାନ୍ଥ ବାହାରେ ସହାୟକ ଶିକ୍ଷଣ ପରିସ୍ଥିତି ପ୍ରଦାନ କରିବା ସ୍ୱାଧୀନ ଏବଂ ସହଭାଗୀ ଶିକ୍ଷଣ ଉତ୍ସାହିତ କରିବା ନିମିତ୍ତ କାର୍ଯ୍ୟଗୁଡ଼ିକରେ ପିଲାମାନଙ୍କୁ ନିୟୋଜିତ କରିବା ପାଇଁ ସୁଯୋଗମାନ ସୃଷ୍ଟି କରିବା ଆପଣ ଏହି ପେଜ୍ଟିର ସ୍କ୍ରିନ୍ସଟ୍ ରଖିପାରିବେ बर्तन पर भिडियो येको जबड़ोर किसी नोट कलेक्ट कर तेज भिड लाइक करूँ सेयार करूँ को सब्सक्राइब करीडे बहुत बहुत धन्यवाद